ଆପଣ ଯାହା ସୂଚନା ଦେଉଥିଲେ ବି କାର୍ତ୍ତିକେୟନ୍ ପାଣ୍ଡିଆନ୍ ଯିଏକି ପୂର୍ବରୁ 5G ସଚିବ ଥିଲେ ଏବଂ ବର୍ତ୍ତମାନ 5G ଅଧ୍ୟକ୍ଷ ଅଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ସେ ଆଜି ବିଧିବଦ୍ଧ ଭାବେ ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ ସଚିବ ଭାବେ ବା IAS ଭାବେ ଅବସର ନେଲା ପରେ ସ୍ୱେଚ୍ଛାକୃତ ଅବସର ନେବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହବ ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ସେ ଯେ ସେ ବିଜେଡିରେ ସାମିଲ ହେବେ ଏବଂ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ, ତା ସେଇ ଚର୍ଚ୍ଚାର ବର୍ତ୍ତମାନ ଅବସାନ ଘଟିଛି। ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ ବିଜେଡିରେ ଅଫିସିଆଲି ଜଏନ୍ କରିଛନ୍ତି ଏବଂ ବର୍ତ୍ତମାନ ସେ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଏଠାରୁ ଖୁବ ବିଧିବଦ୍ଧ ଭାବେ ସେ ଜଣେ ରାଜନେତା ଭାବେ କାର୍ଯ୍ୟ କରିବେ ଏବଂ ବିଭିନ୍ନ ପ୍ରକାର ଯୋଉ ବିବାଦ ଆଗରୁ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଆଲୋଚନା ବିଭିନ୍ନ ପ୍ରକାର ଚର୍ଚ୍ଚା ଯେ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ କେଉଁଠୁ ନିର୍ବାଚନ ଲଢିବେ, ଯଦି ସେ ନିର୍ବାଚନ ଲଢିବେ ତାଙ୍କର ଦଳରେ ଦାୟିତ୍ୱ କ'ଣ ରହିବ, ଯଦି ସେ ଦଳରେ ସାମିଲ ହେବା ପରେ ତାଙ୍କର ଦାୟିତ୍ୱ କ'ଣ ରହିବ, କାରଣ ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି, ଅନେକ ଅଭିଜ୍ଞ ନେତା ଅଛନ୍ତି ଯେଉଁମାନେ ଦଳରେ ବର୍ଷ ବର୍ଷ ଧରିକି କାମ କରିଛନ୍ତି। ତେଣୁ ଜଣେ ନୂଆ ଚେହେରା ଭାବେ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ ଦଳରେ ନୂଆ ଚେହେରା ତାଙ୍କର, କିନ୍ତୁ ସେ ଦୀର୍ଘ ବର୍ଷ ଧରିକି ଓଡ଼ିଶା ରାଜନୀତି ସହିତ ଜଡ଼ିତ ଅଛନ୍ତି। ପ୍ରଶାସନିକ ଅଧିକାରୀ ଭାବେ ସେ କାର୍ଯ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ସେ 2000 IAS ଅଫିସର ଯିଏକି ଧର୍ମଗଡ଼ରୁ ସବ୍ କଲେକ୍ଟର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରେ ସେ ଜିଲ୍ଲାପାଳ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ PMO ଅଫିସରେ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଜଏନ୍ କରିଥିଲେ ଏବଂ ସେବେଠାରୁ ପାଖାପାଖି 12 ଧରିକି ତାଙ୍କର ଯେଉଁ ପ୍ରଶାସନିକ କ୍ୟାରିୟର ରହିଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେବା, 5G ସଚିବ ଭାବରେ 2019 ଦାୟିତ୍ୱ ନେବା, 5G ଯେଉଁ ନୂଆ କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିବା ଏବଂ ସେ ବିଭିନ୍ନ ଜାଣିଥିବେ କିଛି ମାସ ପୂର୍ବରୁ ସେ 30 ଯାକ ଜିଲ୍ଲା ବୁଲିଛନ୍ତି ଏବଂ ବିଭିନ୍ନ ଜିଲ୍ଲା ବୁଲିକି 5G ସଚିବ ଭାବରେ ସେ ବିଭିନ୍ନ ଅଭିଯୋଗ ଲୋକଙ୍କ ପାଖରୁ ସଂଗ୍ରହ କରିଛନ୍ତି, ତା ମାଧ୍ୟମରେ ତାର ସମାଧାନ ଦିଗରେ ମଧ୍ୟ ରାଜ୍ୟ ସରକାର କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍ଙ୍କର ପଲିଟିକାଲ କ୍ୟାରିୟର ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ସେ କେଉଁ ଦାୟିତ୍ୱ ତୁଲେଇବେ ଦଳରେ, ତାଙ୍କୁ ଏଇ ଯୋଉ ଚର୍ଚ୍ଚା ହେଉଛି ନବୀନ ନିବାସଙ୍କର ସେ ଉତ୍ତରାଧିକାରୀ ହେବେ କି, ଏହା ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ। କାରଣ ଏଇ ଯୋଉ ପରିବର୍ତ୍ତନ ଗୋଟିଏ କୁହାଯାଇପାରିବ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏକ ବଡ ଷ୍ଟେପ୍ ବିଜେଡି ନେଇଛି। ଜଣେ IAS ଅଫିସର ଯିଏକି ଓଡ଼ିଶାରେ ତାଙ୍କର ଅନେକ ଚର୍ଚ୍ଚା ହୁଏ, ତାଙ୍କ ବିଷୟରେ ଅନେକ ଆଲୋଚନା ହୁଏ ଏବଂ ସେ ବିଭିନ୍ନ ବିବାଦରେ ମଧ୍ୟ ଛନ୍ଦି ହୁଅନ୍ତି ଏବଂ ଏସବୁ ଭିତରେ ଜଣେ ପ୍ରଶାସନିକ ଅଧିକାରୀରୁ ରାଜନେତା ହେବା ଇଏ କମ୍ କଥା ନୁହେଁ ଏବଂ ବର୍ତ୍ତମାନ ଆଗକୁ ଯେହେତୁ ଆଜି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି ବିଜେଡିର VK ପାଣ୍ଡିଆନ୍, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଦାୟିତ୍ୱ ତୁଲାଇବେ, କେଉଁ ଦାୟିତ୍ୱ ତୁଲାଇବେ, ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ତାଙ୍କୁ କେଉଁ ପଦ ଦିଆଯିବ, ଇଏ ସବୁ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ, ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଥିଲେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।